75 ବର୍ଷରେ ଆମର ସ୍ୱାଧୀନତା ଓ ବିକାଶ, ବିକାଶର ସ୍ୱପ୍ନ କେତେ ପୂରଣ ଓ କେତେ ବାକି, ବିକାଶ ପାଇଁ ଆବଶ୍ୟକ ଅର୍ଥ, ବଜେଟ୍ ଆମର ଆର୍ଥିକ ସ୍ୱଚ୍ଛଳତା ବା ଅଭାବୀ ସ୍ଥିତିର ଆଇନା, ବଜେଟ୍ ପରିସଂଖ୍ୟାନର ଭିତରର କଥା। ବଜେଟ୍ ଆକାର ବଢ଼ୁଛି ସତ, ମାତ୍ର ପୁରା ବଜେଟ୍ରେ ନିଜସ୍ୱ ଆୟ ବର୍ଷ ପରେ ବର୍ଷ ପ୍ରତିଶତ ହାରରେ କମି କମି ଯାଉଛି। 2014-15 ଆର୍ଥିକ ବର୍ଷରେ ମୋଟ ବଜେଟ୍ 80,149.58 କୋଟି ଥିବାବେଳେ ରାଜ୍ୟ ଆୟ ଥିଲା ବଜେଟ୍ର 41%, ଅର୍ଥାତ 33,282 କୋଟି ଟଙ୍କା। ସେହିପରି 2015-16 ମୋଟ ବଜେଟ୍ 84,487.77 କୋଟି ଥିବାବେଳେ ରାଜ୍ୟ ଆୟ ଥିଲା 30,534 କୋଟି, ଯାହାକି ମୋଟ ବଜେଟ୍ର 36%। ସେହିପରି 2016-17 ଆର୍ଥିକ ବର୍ଷରେ ରାଜ୍ୟ ଆୟ ମୋଟ ବଜେଟ୍ର 35.1%, 2017-18 ଆର୍ଥିକ ବର୍ଷରେ 34%, 2018-19 ରାଜ୍ୟର ଆୟ 32.36%କୁ ଖସି ଆସିବା ସହ କ୍ରମାଗତ ଭାବେ ଏହାର ଗତି ତଳମୁହାଁ ହୋଇ 2021-22 ଆର୍ଥିକ ବର୍ଷରେ ଏହା 33.82% ପହଞ୍ଚିଛି। ତେବେ ବଜେଟ୍ର ସିଂହଭାଗ ଦରମା ପେନ୍ସନ୍, ସୁଧହାର ଏବଂ କ୍ୟାପିଟାଲ ମେଣ୍ଟେନାନ୍ସରେ ଶେଷ ହୋଇଯାଉଛି। ହିସାବ କହୁଛି 2018-19 ଆର୍ଥିକ ବର୍ଷରେ ରାଜ୍ୟ ସରକାର ଏହା ବାବଦକୁ 50,761 କୋଟି ଖର୍ଚ୍ଚ କରିଥିବା ବେଳେ 2019-20 ଆର୍ଥିକ ବର୍ଷରେ 57,310 କୋଟି, 2020-21 ଆର୍ଥିକ ବର୍ଷରେ 65,655 କୋଟି ଏବଂ 2021-22 ଆର୍ଥିକ ବର୍ଷରେ 85,000 କୋଟି ଖର୍ଚ୍ଚ କରିଛନ୍ତି। ଏହାପରେ ବିକାଶ କାମ ପାଇଁ ବଞ୍ଚୁଛି ମାତ୍ର 40%ରୁ କମ୍ ଅର୍ଥ। ରିଜର୍ଭ ବ୍ୟାଙ୍କ ରିପୋର୍ଟ କହୁଛି ବିକାଶ କ୍ଷେତ୍ରରେ ଖର୍ଚ୍ଚ କରିବାରେ ଆମ ରାଜ୍ୟ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଭଳି ରାଜ୍ୟଗୁଡ଼ିକ ତୁଳନାରେ ବହୁତ କମ୍ ଖର୍ଚ୍ଚ କରିଥାଏ। ରାଜ୍ୟର ଆୟ ବଢ଼ୁନଥିବାରୁ ବିକାଶ ଦିଗରେ ଖର୍ଚ୍ଚ ହୋଇପାରୁନି ଅର୍ଥ। ଏଥିପାଇଁ ଆମକୁ ରାଜ୍ୟର ଆୟ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଭଗବାନ ମାଟି ତଳେ ଦେଇଥିବା ସମ୍ପଦକୁ ବିକି ଆମେ ରାଜ୍ୟ ଚଳାଇବା ନା ପୁରୁଷାର୍ଥ କରି ରୋଜଗାର କରିବା? କେରଳରେ ଓଡ଼ିଶା ଭଳି ମାଟି ତଳେ ସମ୍ପଦ ନାହିଁ, ମାତ୍ର ସମୁଦ୍ର ତଟ ଓ ପ୍ରକୃତିକୁ ଆୟୁଧ କରି ବଢ଼ାଇଛନ୍ତି ରୋଜଗାର। କେରଳର ମାନବ ସମ୍ବଳ ସମଗ୍ର ବିଶ୍ୱରେ ସେବା କ୍ଷେତ୍ରରେ ଆଗୁଆ। ସେହିପରି ଗୋଆର ବିସ୍ତୀର୍ଣ୍ଣ ବେଳାଭୂମି ହିଁ ରାଜ୍ୟ ରାଜକୋଷକୁ ସିଂହଭାଗ ଆୟ ଦେଉଛି। ଆମ ପାଖରେ ଭରପୁର ପ୍ରାକୃତିକ ସମ୍ବଳ, ବିସ୍ତୀର୍ଣ୍ଣ ବେଳାଭୂମି, ହସ୍ତତନ୍ତ, କୁଟୀର ଶିଳ୍ପ, କଳା ଓ ଭାସ୍କର୍ଯ୍ୟ ଥିଲେ ବି ଏହାର ଫାଇଦା ନେଇପାରିନାହାନ୍ତି ରାଜ୍ୟ ସରକାର। କାହିଁକି ଆମେ କୃଷକର ରୋଜଗାରକୁ ବହୁଗୁଣିତ କରିପାରିବାନି? କୃଷି ଉତ୍ପାଦର ପ୍ରକ୍ରିୟାକରଣ ଓ ଏହାକୁ ମୂଲ୍ୟଯୁକ୍ତ କରିପାରିବାନି? କାହିଁକି ହସ୍ତଶିଳ୍ପ ଓ କୁଟୀର ଶିଳ୍ପ ଉତ୍ପାଦକୁ ବିଶ୍ୱ ବଜାରକୁ ଛାଇପାରିବାନି? ଆମର କଳା ଓ ଭାସ୍କର୍ଯ୍ୟ ମୂର୍ଚ୍ଛନାରେ ବିଶ୍ୱକୁ ନଚାଇ ପାରିବାନି? ଆମର ବୁଦ୍ଧିମାନ ଓ ପରିଶ୍ରମୀ ମାନବ ସମ୍ବଳକୁ କାହିଁକି ବିଶ୍ୱ ସେବା କ୍ଷେତ୍ରରେ କେନ୍ଦ୍ରବିନ୍ଦୁ କରିପାରିବାନି? ଓଡ଼ିଶାକୁ କାହିଁକି ବିନିର୍ମାଣର ପେଣ୍ଠସ୍ଥଳୀ କରିପାରିବାନି? ଯଦି ଆମେ ଏସବୁ କରିପାରିବା, ତେବେ ଆମର ନିଜସ୍ୱ ଆୟ ବହୁଗୁଣିତ ହେବ, ପ୍ଲାନ୍ ଏକ୍ସପେଣ୍ଡିଚର ବଢ଼ିବ ଏବଂ ବଜେଟ୍ରେ ପ୍ରତିଫଳିତ ହେବ। ପାଣି, ରାସ୍ତା, ସ୍କୁଲ, ସ୍ୱାସ୍ଥ୍ୟସେବା, ପୁଷ୍ଟି ଆଦି ମୌଳିକ ଆବଶ୍ୟକତା ଉପରେ ଫୋକସ୍ କରିହେବ, ରାଜ୍ୟକୁ ବିକାଶର ଗତି ମିଳିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।